हेलो गाइस, वेलकम बैक टू माय यूट्यूब चैनल। तो चलन तो देखिबा घरे आज कौन रोसेई आ बापा कौन खाई खाई बस ना कौन ए गोटे ब्लॉग करी जाऊँ से जो खाऊन से देखिए गोटे ब्लॉग कर बो काटुची पिज कौन कौन रोसेई कौन बो आलु कल टमाटर आलु प्याज काकुड़ी धनिया पत्र चटनी कलर स्पेशल बेसिक टुपरी कलर जहाँ हो पखाला भात खाई बस तू करीचु ହେଇଗଲା ରେଡ଼ି। ମୁଁ ବି ଯାଉଛି ଖାଇବି ପଖାଳ ଭାତ, ଆଉ ସେଇଟା କ'ଣ କ'ଣ ହେଇଛି ଯେଉଁ ଖାଇଦେବା। ମୁଁ ଏଥର ମୋ ଫୋନ୍ରେ ଭିଡ଼ିଓ କରିବି, ସମସ୍ତେ କହୁଛନ୍ତି ନୂଆ ଫୋନ୍ରେ ମୁଁ କ'ଣ ଭିଡ଼ିଓ କରିନି ବୋଲି। ଭିଡ଼ିଓ ତ ଦେଉନି ସେ, ମୁଁ କରିବି କ'ଣ ଭିଡ଼ିଓ ତା ଦେହରେ, ମୋ କ୍ୟାମେରା କ'ଣ ଖରାପ କି। ତ ମୁଁ ବି ଯାଉଛି ଖାଇଦେବି, ମୋତେ ବି ଭୋକ ଲାଗିଲାଣି ଜୋରେ, ଯାଉଛି ମୁଁ ଖାଇବି। ଜଣେ ଏପଟେ ବସିଛନ୍ତି ଯେ ଉଠୁଛନ୍ତି ଭଲ ଭଲ କରିକି, ଦେଖିବେ ପଡ଼ୁବା ଦେଖି ସେଇ ସ୍ତ୍ରୀ ଲୋକଟା କେମିତି ଉଣ୍ଡୁଛି, ରହିନି ତ ଉଣ୍ଡିନି ଉଣ୍ଡୁଛି ଖାଇଗଲା ବୋଲି। ସକାଳ ହେଇଛି, ସରି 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 ସରି, ଆସିକି 3:30 ହେଲାଣି। ଆମର ସବୁବେଳେ ଲଞ୍ଚଟା ଲେଟ୍ ରହୁଛି, ତ ଆଜି ପଖାଳ ଭାତ ହେଇଛି। ମୁଁ ବହୁତ ଦିନ ପରେ ପଖାଳ ଭାତ ଖାଇବି ଯାଉଛି, ଗେସ୍ କରେ ମୁଁ ଆଜି କେତେଟାରେ ଉଠିଛି ତୁ ଜାଣିଛୁ, ମରିଥିବୁ ତୁ। ତ କେତେ ଶାନ୍ତିରେ ପଖାଳ ଭାତ ଖାଇବୁ ବୋଲି ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଟିକେ ମୁଁ ଖାଇଲା ବେଳର କ୍ଲିପ୍ ଆଡ଼ କରିଦେବି, ହବ ଯଦି କିଏ ଜାଣିବି। ତ ମୁଁ କିଛି ଭିଡ଼ିଓ ମିଳିଲାନି ଯେ ଶେଷରେ ଗୀତ ଗାଇକି ଛାଡ଼ିଦେଇଛି, ସେଥିରେ ବି ଲାଇକ୍ ଆସିଛି। ଥ୍ୟାଙ୍କ ୟୁ ସୋ ମଚ୍ ସମସ୍ତେ ଏତେ ସପୋର୍ଟ କରୁଥିବାରୁ। ମୋ 5K ସବସ୍କ୍ରାଇବର କେ ଜାଣି କେବେ ହବ, ଟିକେ ଜଲ୍ଦି ଜଲ୍ଦି ଟିକେ ହେଇଯାଉ। ପିଲାଟା ବହୁତ ପରିଶ୍ରମ କରୁଛି, ତାପରେ ତ ଡଲାର ବି ହେଉନି, କମ୍ପ୍ଲିଟ୍ ହେଇନି 100। ହେଇଗଲା ପରେ ମୋତେ ଟିକେ ଘରେ ବିଶ୍ୱାସ କରୁନାହାନ୍ତି, ଭିଡ଼ିଓ ଫିଡ଼ିଓ କିଛି କହୁଛନ୍ତି, କିଛି ଇଏ ହେଉନି ସିଏ ହେଉନି, କାହିଁକି ବେକାରରେ ବସିକି ପାଠ ପଢ଼େ, ଇଏ କରେ ସେ କରେ। ପଢ଼ାପଢ଼ି ଠିକ୍ ଅଛି, ତାପରେ କ'ଣ ଖାଲି ପାଠ ପଢ଼ୁଥିବ, ଲାଇଫ୍ ମେ କୁଛ ତ ଇଣ୍ଟରେଷ୍ଟିଂ ହେଉନା ଚାହିଏ ନା ୟାର, ନହେଲେ ଫୋର୍ ଷ୍ଟାଣ୍ଡାର୍ଡ଼ ତ ମୁଁ ତାପରେ ବୁଲାବୁଲି କରିକି ଭିଡ଼ିଓ କରିବି ଯେ ମୋତେ ସେକେଣ୍ଡ ଇୟର୍ ହେଇଯିବ, ତାପରେ କହିବେ ଖାଲି ପଢ଼ ୟାଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ, ପଢ଼ିଥିଲେ ବି ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କର କି ନ କର ଟିକେ ଦେଖ କମ୍ ସେ କମ୍। ତ ମୁଁ ଯାଉଛି ଖାଇବାକୁ ଯିବି, ଗାଇଜ୍ ମୁଁ ଖାଇ ବସିଛି, ଏବେ ଦେଖିପାରୁଥିବେ ମୋ ଆଇଟମ୍ ବନ୍ଧୁ ଦେଖ। ତ ଆଉ ଏ କ'ଣ ଆଳୁ ଟମାଟୋ ଚକଟା କଲରା ଭଜା ମିକ୍ସଚର୍ ଆଉ ଚଟଣୀ, ଅଧା ନେଇଗଲା ମୋଠୁ ଦେଖିପାରୁଥିବେ। ଇଏ ହେଉଛି ମୋ ବୋଉ ବାପାଙ୍କର କଥା ହେଉଛି, ଏଇଟା ହେଉଛି ରଜା ଖାଦ୍ୟ, ତାକୁ କରିଦବା ଟିକେ ଭୋଜପୁରରେ ସବୁ କ'ଣ କହନ୍ତି ଏ ବହୁରିଆ ଏମିତି ବଣିଆକୁ ମୁଁ ବହୁତ ଟେଷ୍ଟି ଲାଗୁଛି ସତରେ,
ଏତେ ଦିନ ପରେ ପଖାଳ ଭାତ ଖାଇ ମୁଁ ନିଜକୁ ଧନ୍ୟମନ କରୁଅଛି। ଆସନ୍ତୁ ଆପଣମାନଙ୍କୁ ବି ଟିକେ ଖୁଆଇ ଦେଉଛି। ଗୋଇଠା ଗୋଟେ ପକେଇଦେବି ଟିକେ ଭଲ ତ ଚାଲନ୍ତୁ ଖାଇଦେବା। ଏମିତି ତ ଦେଖେଇଲେ ମୁଁ ଖାଇପାରିବିନି, ଯାଉଛି ମୁଁ ଖାଇଦେବି ଲୁଚିକି। ଭିଡ଼ିଓଟା ଭଲ ଲାଗିଛି ତ? ନାଇଁ ନାଇଁ ନାଇଁ, ଦେଖିଦିଅ, ଲାଇକ୍ କରିବା କଥା। ତମେ ଚାଲି ଚାର୍ଜରେ ବସେଇବି, ଚାର୍ଜରୁ ଅଡ଼େଇକି ଦେଖେଇବି ବୋଲି ଆସିଥିଲି।